କାହିଁକି ଓ କିପରି ପ୍ରକଟ ହେଲେ ମା' ଦୁର୍ଗା। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସବୁଠୁ ଅଧିକା ମା' ଦୁର୍ଗାଙ୍କୁ ହିଁ ପୂଜା କରାଯାଇଥାଏ। ମା' ଦୁର୍ଗାଙ୍କୁ ଅଲଗା ଅଲଗା ନାମରେ ମଧ୍ୟ ଜଣାଯାଏ। କେବଳ ଏତିକି ନୁହେଁ, ନବରାତ୍ରି ଅବସରରେ ମାତା ଦୁର୍ଗାଙ୍କର ବିଭିନ୍ନ ରୂପକୁ ପୂଜା କରାଯାଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି କାହିଁକି ମା' ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଏବଂ କେଉଁ ଦେବତାଙ୍କ ପାଖରୁ କେଉଁ ଅସ୍ତ୍ର ତାଙ୍କୁ ପ୍ରାପ୍ତ ହୋଇଥିଲା? ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାତା ପାର୍ବତୀ ଅସୁରମାନଙ୍କୁ ବଧ କରିବା ପାଇଁ ଅନେକ ଅବତାର ନେଇଥିଲେ। ଦୁର୍ଗା ସପ୍ତସତୀରେ ସବୁ ଅବତାର ଗୁଡ଼ିକର ସ୍ପଷ୍ଟ ଉଲ୍ଲେଖ ଅଛି। ଏହା ଅନୁସାରେ ଥରେ ମହିଷାସୁର ନାମକ ଅସୁର ମାନଙ୍କର ରାଜା ନିଜର ବଡ଼ ଏବଂ ପରାକ୍ରମ ଦ୍ୱାରା ସବୁ ଦେବତାମାନଙ୍କ ପାଖରୁ ସ୍ୱର୍ଗ ଛଡ଼ାଇ ନେଇଥିଲେ। ସେତେବେଳେ ସବୁ ଦେବତାଗଣ ସହାୟତା ପାଇଁ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଭଗବାନ ଶିବ ଓ ବିଷ୍ଣୁ ଏହା ଶୁଣି ଅତ୍ୟନ୍ତ ଚିନ୍ତିତ ହେଲେ, କାହିଁକି ନା ମହିଷାସୁରଙ୍କୁ ବର ପ୍ରାପ୍ତ ଥିଲା କି ତାଙ୍କୁ କୌଣସି ପୁରୁଷ ବା ଦେବତା ମାରିପାରିବେ ନାହିଁ। ତେଣୁ ସେମାନେ ଏକ ନାରୀ ଶକ୍ତିର ଆବାହନ କଲେ। ସବୁ ଦେବତାମାନଙ୍କ ମୁଖରେ ଏକ ତେଜ ପ୍ରକଟ ହେଲା ଏବଂ ନାରୀ ସ୍ୱରୂପରେ ପରିବର୍ତ୍ତିତ ହୋଇଗଲା। ଭଗବାନ ଶିବଙ୍କ ତେଜରୁ ଦେବୀଙ୍କୁ ମୁଖ, ଯମରାଜଙ୍କ ତେଜରୁ ଚୁଟି, ବିଷ୍ଣୁଙ୍କ ତେଜରୁ ଦଶଭୁଜ, ଚନ୍ଦ୍ରମାଙ୍କ ତେଜରୁ ବକ୍ଷସ୍ଥଳ, ସୂର୍ଯ୍ୟଙ୍କ ତେଜରୁ ପାଦର ଆଙ୍ଗୁଠି, କୁବେରଙ୍କ ତେଜରୁ ନାକ, ପ୍ରଜାପତିଙ୍କ ତେଜରୁ ଦାନ୍ତ, ଅଗ୍ନିଙ୍କ ତେଜରୁ ତିନି ନେତ୍ର, ବାୟୁଙ୍କ ତେଜରୁ କାନ ଇତ୍ୟାଦି ପ୍ରାପ୍ତ ହୋଇଥିଲା। ଏହାପରେ ଦେବୀଙ୍କୁ ଶସ୍ତ୍ରରେ ସୁଶୋଭିତ କରାଯାଇଥିଲା। ଦୁର୍ଗା ସପ୍ତସତୀରେ କୁହାଯାଇଛି ଦେବୀ ଦୁର୍ଗାଙ୍କୁ ଦେବତାମାନେ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ, ଯାହାଫଳରେ ମହିଷାସୁର ସହିତ ସଂଗ୍ରାମ କରିବା ବେଳେ ତାଙ୍କୁ ସାହାଯ୍ୟ ହେବ ଓ ଧର୍ମର ସ୍ଥାପନା ହୋଇପାରିବ। ଧର୍ମର ମାର୍ଗ ଶେଷ ହେଉ ଏବଂ ସତ୍ମାର୍ଗର ଗତି ଚାଲିଥାଉ। ମାଙ୍କର ସର୍ବାଧିକ 18 ହାତ ତାଙ୍କର ମହାଲକ୍ଷ୍ମୀ ସ୍ୱରୂପରେ ଦେଖିବାକୁ ମିଳିଥାଏ। ଏହି ସ୍ୱରୂପର ବର୍ଣ୍ଣନାରେ କୁହାଯାଏ, ମୁଁ କମଳ ଅର୍ଥାତ୍ ପଦ୍ମାସନରେ ବସିଥିବା ପ୍ରସନ୍ନ ମୁଖା ମହିଷାସୁର ମର୍ଦ୍ଦିନୀ ଭଗବତୀ ମହାଲକ୍ଷ୍ମୀଙ୍କୁ ପ୍ରଣାମ କରୁଛି, ଯିଏ ନିଜ ହାତରେ ଅକ୍ଷମାଳା, ଫାର୍ସା, ଗଦା, ବାଣ, ବଜ୍ର, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ଼ଗ, ଢାଳ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ଫାସ ଓ ଚକ୍ର ଧାରଣ କରିଥାନ୍ତି। ଏହିସବୁ ଦିବ୍ୟ ଅସ୍ତ୍ର ଅଲଗା ଅଲଗା ଦେବତାମାନେ ତାଙ୍କୁ ପ୍ରଦାନ କରିଥିଲେ। ମାତା ଡାହାଣ ହାତରେ ତ୍ରିଶୂଳ ଧାରଣ କରିଥାନ୍ତି। କୁହାଯାଇକି ଏହି ତ୍ରିଶୂଳ ସ୍ୱୟଂ ମହାଦେବ ତାଙ୍କୁ ପ୍ରଦାନ କରିଥିଲେ। ଶକ୍ତି ଦିବ୍ୟାସ୍ତ୍ର ତାଙ୍କୁ ଅଗ୍ନିଦେବ ପ୍ରଦାନ କରିଥିଲେ। ଯେତେବେଳେ ମହିଷାସୁର ସହିତ ଦେବୀ ମାଆଙ୍କର ଯୁଦ୍ଧ ହେଲା, ସେତେବେଳେ ମହିଷାସୁର ନିଜ ସହିତ ବହୁ ଦୈତ୍ୟ ସେନା ନେଇ ଆସିଥିଲା। ସେତେବେଳେ ଦେବୀ ମା ନିଜର ଏହି ଶକ୍ତି ଦ୍ୱାରା ତାଙ୍କୁ ପରାସ୍ତ କରିଥିଲେ ଏବଂ ତାଙ୍କର ବଧ କରିଥିଲେ। ରକ୍ତବୀଜ ପରି ଦୈତ୍ୟଙ୍କୁ ମାରିବା ପାଇଁ ମା ଚକ୍ରର ପ୍ରୟୋଗ କରିଥିଲେ। ନିଜ ଭକ୍ତଙ୍କର ରକ୍ଷା ପାଇଁ ସ୍ୱୟଂ ଶ୍ରୀହରି ବିଷ୍ଣୁ ମାଙ୍କୁ ଏହି ଚକ୍ର ପ୍ରଦାନ କରିଥିଲେ। କେବଳ ଏତିକି ନୁହେଁ, ପୃଥିବୀ, ଆକାଶ ଓ ପାତାଳ ତିନି ଲୋକକୁ ନିଜ ଧ୍ୱନିରେ ପ୍ରକମ୍ପିତ କରିପାରୁଥିବା ଶଙ୍ଖ ଯେତେବେଳେ ଯୁଦ୍ଧଭୂମିରେ ବାଜୁଥିଲା, ସେତେବେଳେ ଦୈତ୍ୟ ସେନାମାନେ ଯୁଦ୍ଧଭୂମି ଛାଡ଼ି ପଳାୟନ କରୁଥିଲେ, ଡରରେ ଥରିବାକୁ ଲାଗୁଥିଲେ। ଏହି ଚମତ୍କାରୀ ଶଙ୍ଖ ମାତାଙ୍କୁ ବରୁଣ ଦେବ ଭେଟି କରିଥିଲେ। ଯେତେବେଳେ ରାକ୍ଷସମାନେ ମାତାଙ୍କ ଉପରକୁ ଆକ୍ରମଣ କଲେ, ସେତେବେଳେ ମାତା ଧନୁ ଦ୍ୱାରା ସମସ୍ତ ରାକ୍ଷସ ସେନାକୁ ଧ୍ୱଂସ କରିଦେଇଥିଲେ। ପବନ ଦେବ ମାତାଙ୍କୁ ଏହି ଦିବ୍ୟ ଧନୁ ବାଣ ପ୍ରଦାନ କରିଥିଲେ। ଅନେକ ସୈନ୍ୟଙ୍କୁ ମା ଘଣ୍ଟାର ନାଦରେ ହିଁ ମୂର୍ଚ୍ଛିତ କରିଥିଲେ। ଏହି ଘଣ୍ଟା ମାଙ୍କୁ ଦେବରାଜ ଇନ୍ଦ୍ର ନିଜ ଐରାବତ ଠାରୁ ନେଇ ପ୍ରଦାନ କରିଥିଲେ ଏବଂ ନିଜ ବଜ୍ର ଭଳି ଆଉ ଏକ ବଜ୍ର ଉତ୍ପନ୍ନ କରି ମାଙ୍କୁ ଦେଇଥିଲେ। ଚଣ୍ଡମୁଣ୍ଡଙ୍କର ବିନାଶ ହେତୁ ମା କାଳୀଙ୍କର ବିକରାଳ ରୂପ ଧାରଣ କରିଥିଲେ।
ଯେଉଁଥିରେ ସିଏ ନରମୁଣ୍ଡ ମାଳ ଧାରଣ କରିଥିଲେ। କ୍ରୋଧରେ ତାଙ୍କର ଚେହେରାର ରଙ୍ଗ କଳା ଓ ଜିଭ ବାହାରକୁ ଆସିଯାଇଥିଲା। ଏହି ବିଚିତ୍ର ସ୍ୱରୂପରେ ମା ଏକ ଫାର୍ସା ଧାରଣ କରିଥିଲେ, ଯାହାଦ୍ୱାରା ସିଂହେ ଦୈତ୍ୟମାନଙ୍କର ସଂହାର କରିଥିଲେ। ଏହି ଫାର୍ସା ମାଆଙ୍କୁ ବିଶ୍ୱକର୍ମା ଭେଟି ଦେଇଥିଲେ। ଖଣ୍ଡା ଓ ଢାଲ ମାତାଙ୍କୁ କାଳଦେବ ପ୍ରଦାନ କରିଥିଲେ। ମା ଏହି ଖଣ୍ଡାରେ ଅସୁରମାନଙ୍କ ମୁଣ୍ଡ କାଟି ସଂହାର କରୁଥିଲେ ଓ ଢାଲ ଦ୍ୱାରା ନିଜର ରକ୍ଷା ମଧ୍ୟ କରୁଥିଲେ। ଯମରାଜ ମଧ୍ୟ ନିଜର କାଳଦଣ୍ଡରୁ ମାତାଙ୍କୁ ଦଣ୍ଡ ଭେଟ କରିଥିଲେ, ଯାହାଦ୍ୱାରା ମାତା ଯୁଦ୍ଧଭୂମିରେ ଅସଂଖ୍ୟ ଅସୁରମାନଙ୍କର ନାଶ କରିଥିଲେ। ଦୁର୍ଗା ମାଆଙ୍କୁ ପ୍ରଜାପତି ଦକ୍ଷ ସ୍ଫଟିକମାଳା, ବ୍ରହ୍ମଦେବ କମଣ୍ଡଳୁ, ସୂର୍ଯ୍ୟଦେବ ନିଜର ତେଜ, ସମୁଦ୍ରଦେବ ବସ୍ତ୍ର ଓ ଆଭୂଷଣ ଏବଂ ପର୍ବତରାଜ ଏକ ଶକ୍ତିଶାଳୀ ସିଂହ ପ୍ରଦାନ କରିଥିଲେ। କୁବେର ଦେବତାଙ୍କୁ ମଧୁରେ ଭରା ପାତ୍ରଟିଏ ଭେଟି ଦେଇଥିଲେ। ସବୁ ଦେବତାମାନଙ୍କଠାରୁ ଶକ୍ତି ପ୍ରାପ୍ତ କଲାପରେ ହିଁ ମା ଦୁର୍ଗା ଯୁଦ୍ଧରେ ମହିଷାସୁରକୁ ବଧ କରିଥିଲେ ଓ ପୁନଃ ଧର୍ମର ସ୍ଥାପନ କରିଥିଲେ। ବନ୍ଧୁଗଣ, ମହିଷାସୁରଙ୍କୁ ବଧ କରିଥିବାରୁ ତାଙ୍କୁ ମହିଷାମର୍ଦ୍ଦିନୀ ମଧ୍ୟ କୁହାଯାଏ। ବନ୍ଧୁଗଣ, ଆଜି ଆମେ ଜାଣିଲେ କି ମା ଦୁର୍ଗା ପରି କିପରି ପ୍ରକଟ ହୋଇଥିଲେ ଏବଂ ଏହି ରୂପରେ ପ୍ରକଟ ହେବା ପରେ କେଉଁ କେଉଁ ଦେବତା ତାଙ୍କୁ କ'ଣ କ'ଣ ଅସ୍ତ୍ର ପ୍ରଦାନ କରିଥିଲେ। ଏହି ଭିଡ଼ିଓ ଯଦି ଭଲ ଲାଗିଲା ତ ନିଜ ବନ୍ଧୁ ଓ ପରିବାରବର୍ଗଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଲାଇକ୍ ଓ କମେଣ୍ଟ କରନ୍ତୁ। ଏହିପରି ଆଧ୍ୟାତ୍ମିକ ଧାର୍ମିକ ସୂଚନା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସମାଧାନ ଓଡ଼ିଆ ଭିଡ଼ିଓ। ଆଜିର ଭିଡ଼ିଓରେ କେବଳ ଏତିକି। ଏବେ ମୋତେ ଆଜ୍ଞା ଦିଅନ୍ତୁ, ଭିଡ଼ିଓ ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।